नमस्कार। आज जानिबा कइंचଙ୍କ रहस्यमय कहानी अलिव कइंचଙ୍କ अजଣା कथा। अलिव कइंचଙ୍କ एନ୍ତुड़शाला कुहाଯାଉଥିବା ଓଡ଼ିଶାର ଗହିରମଥାଠାରେ ଲାଗେ ଅସ୍ଥାୟୀ ଅତିଥିଙ୍କ ଭିଡ଼। ନଭେମ୍ବରରୁ ମେ ମାସ ଯାଏ ଏ ବିରଳ ପ୍ରଜାତିଙ୍କୁ ଅଣ୍ଡା ଦେବାର ଦେଖିବାକୁ ମିଳେ। ପରିବେଶ ସୁରକ୍ଷା କରୁଥିବା ଏହି ଅଲିଭ କଇଁଚ ପ୍ରତିବର୍ଷ ଗହିରମଥାକୁ ଆସନ୍ତି ଏବଂ ସମୁଦ୍ର ନୀଳ ଜଳରାଶିରେ ଉଭୟ ଅଣ୍ଡିରା ଏବଂ ମାଇ କଇଁଚଙ୍କର ମିଳନ ପ୍ରକ୍ରିୟା ସମାରୋହ ହୁଏ। ମାର୍ଚ୍ଚ ମାସର ଶେଷ ଭାଗକୁ ମାଇ କଇଁଚମାନେ ବେଳାଭୂମିକୁ ଉଠି ଆସନ୍ତି ଏବଂ ଅଣ୍ଡା ଦେଇଥାନ୍ତି। ପୃଥିବୀରେ କେବଳ 3ଟି ସ୍ଥାନ ରହିଛି ଯେଉଁଠି ଏହି ଅଲିଭ କଇଁଚମାନେ ଏତେ ସଂଖ୍ୟାରେ ଅଣ୍ଡା ଦେଇଥାନ୍ତି, ଆଉ ସେହି ସ୍ଥାନମାନଙ୍କ ମଧ୍ୟରୁ ଓଡ଼ିଶାର ଗହିରମଥା ସୁରକ୍ଷିତ ହୋଇଥିବାରୁ ସେହି ସ୍ଥାନରେ ପ୍ରତିବର୍ଷ ଲକ୍ଷ ଲକ୍ଷ କଇଁଚ ଅଣ୍ଡା ଦେବାକୁ ଆସିଥାନ୍ତି। ସମୁଦ୍ର ମଧ୍ୟରେ ସେହି ପୁରୁଷ ଏବଂ ମାଇ କଇଁଚଙ୍କ ମିଳନ ପରେ ପୁରୁଷ କଇଁଚ ବେଳାଭୂମିକୁ ଆସନ୍ତି ନାହିଁ, ବରଂ ମାଇ କଇଁଚଙ୍କ ଅଣ୍ଡା ଦେବା ସମୟ ଉପନୀତ ହେଲେ ସେହି ସମୟରେ ମାଇ କଇଁଚ ବିଶାଳ ବାଲୁକା ସ୍ତୂପକୁ ଉଠି ଆସି 1 ଫୁଟରୁ 1.5 ଫୁଟ ଗାଢ଼ କରି ପ୍ରାୟ 100ରୁ ଅଧିକ ଅଣ୍ଡା ଦେଇଥାନ୍ତି। ବାଲିରେ ଅଣ୍ଡା ଦେବା ପରେ ମାଇ କଇଁଚମାନେ ପୁଣି ଥରେ ସମୁଦ୍ର ମଧ୍ୟକୁ ଫେରିଯାଆନ୍ତି। ମାତ୍ର ପ୍ରାୟ 45ରୁ 60 ଦିନ ମଧ୍ୟରେ ସେହି ଅଣ୍ଡାଗୁଡ଼ିକ ଛୋଟ ଛୋଟ କଇଁଚରେ ପରିଣତ ହୁଏ। ମାତ୍ର ଆଶ୍ଚର୍ଯ୍ୟର କଥା ଏହା କି ତାପମାତ୍ରା ଅନୁସାରେ ସେମାନଙ୍କର ଲିଙ୍ଗ ନିରୂପଣ ହୁଏ। ଯଦି ତାପମାତ୍ରା ଅଧିକ ଥାଏ ତେବେ ପୁରୁଷ ଏବଂ ଯଦି ତାପମାତ୍ରା କମ୍ ଥାଏ ତେବେ ସେହି ଅଣ୍ଡାଗୁଡ଼ିକ ମାଇରେ ପରିଣତ ହୁଅନ୍ତି। ମାତ୍ର ଏଠାରେ ସରେ ନାହିଁ ଏହି ପ୍ରକ୍ରିୟା, ବରଂ ଏହିଠାରୁ ହିଁ ଆରମ୍ଭ ହୁଏ ଗୋଟେ କଇଁଚର ଜୀବନ। ଏହି ଛୋଟ ଛୋଟ କଇଁଚଗୁଡ଼ିକ ଅଣ୍ଡାରୁ ବାହାରିବା ପରେ ତାଙ୍କ ଜୀବନର ପ୍ରଥମ ଲକ୍ଷ୍ୟ ଥାଏ ସମୁଦ୍ର ଅଭିମୁଖେ ବାହାରିଯିବା। କିନ୍ତୁ ପ୍ରକୃତିର ତାଙ୍କ ପାଇଁ ଏକ ଥାଏ ବିଶାଳ ପରୀକ୍ଷା। ବାଟରେ ଯାଉଥିବା ସମୟରେ କେତେଗୁଡ଼ିଏ ଚିଲ, ଶାଗୁଣା, କଙ୍କଡ଼ା ଏବଂ ସ୍ୱାର୍ଥପର ମଣିଷଙ୍କ ସମ୍ମୁଖରେ ସେମାନେ ପଡ଼ି ତାଙ୍କ ପ୍ରାଣତ୍ୟାଗ କରନ୍ତି। କିନ୍ତୁ ଏହି ଜୀବନ ଯୁଦ୍ଧରେ ଯେଉଁମାନେ ଜିତିଯାଆନ୍ତି ସେହିମାନେ ଆଗାମୀ ଜୀବନରେ ଖୁସିରେ ରୁହନ୍ତି। ଏହା କେବଳ କଇଁଚମାନଙ୍କ ପାଇଁ ସୀମିତ ନୁହେଁ, ବରଂ ପ୍ରତ୍ୟେକ ଛାତ୍ର ଜୀବନର ଶିକ୍ଷା। ଧନ୍ୟବାଦ।